ଆପଣଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଜୁକେସନାଲ୍ ଗାଇଡ଼ାନ୍ସକୁ ଅନେକ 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 ସ୍ୱାଗତ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଏବଂ ସେ ଇମ୍ପୋର୍ଟାଣ୍ଟ ଟପିକ୍ରେ କ'ଣ ଆମେ ଜାଣିବା ନା, ଦେଖ ୟୁଟ୍ୟୁବରେ ଲିଭ୍ କ୍ଲାସ୍ ହେବ, ସେଥିରେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ କେଉଁ ଡେଟ୍ରେ କେଉଁ କ୍ଲାସ୍ର କେଉଁ ସବଜେକ୍ଟର କେଉଁ ଟପିକ୍ ପଢ଼ା ହେବ ସେଇ ବିଷୟରେ ଆପଣମାନେ ଜାଣିବେ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟିଚର୍ମାନଙ୍କ ପାଇଁ, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତେଣୁ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁ ପ୍ରକାର ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ବିଶେଷ କରି ଟିଚର୍ମାନେ ସେମାନଙ୍କ ଇନଫର୍ମେସନ୍ ପାଇପାରିବେ, ଷ୍ଟୁଡେଣ୍ଟସ୍ମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ବି ନିୟର୍ ଫ୍ୟୁଚର୍ରେ କ'ଣ ପଢ଼ିବେ, କେମିତି ସକ୍ସେସ୍ ହେବେ ଲାଇଫ୍ରେ, ସେମାନେ ବି ସକ୍ସେସ୍ ହେଇପାରିବେ, ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ବି ପାଇପାରିବେ। ତେଣୁ ସବୁ ପ୍ରକାର ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ବି କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ। ଓକେ, ଏବେ ଚାଲ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ୟୁଟ୍ୟୁବରେ ଲିଭ୍ କ୍ଲାସେସ୍ ଯେଉଁ ଫାଷ୍ଟ ଫେଜ୍ରେ ଚାଲିବ, ଦ୍ୟାଟ୍ ମିନ୍ସ ଦେଖ ଆକାଡେମିକ୍ ପ୍ଲାନର୍ ଏଠି ଗୋଟେ ଅଛି, ଆପଣ ଦେଖିପାରୁଥିବେ, ଦ୍ୟାଟ୍ ଇଜ୍ ଫ୍ରମ୍ 21/6/2021 ଟୁ 2/7/2021, ଜୁନ୍ ମାସ 21ରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଯେଉଁ ଫାଷ୍ଟ ଫେଜ୍ରେ ଟିଚିଂ ଦିଆଯିବ। ଏବଂ ଆଜି ଆମେ ଷ୍ଟଡି କରିବା କ୍ଲାସ୍ 1 ଟୁ କ୍ଲାସ୍ 8 ପର୍ଯ୍ୟନ୍ତ କେଉଁ ଡେଟ୍ରେ କେଉଁ ମାନେ କ୍ଲାସ୍ର କେଉଁ ସବଜେକ୍ଟର କେଉଁ ଟପିକ୍ ପଢ଼ାଯିବ। ଓକେ, ସେଇଟା ଡିସ୍କସନ୍ କରିବା। ଦେଖ ଏଇଠି ଦେଖ, ପ୍ରଥମେ କେମିତି ଦେଖ, ଅଲରେଡ଼ି ସେ ଆକାଡେମିକ୍ ପ୍ଲାନର୍ ଦେଇଦେଇଛି, ଆପଣମାନେ ଦେଖନ୍ତୁ ଅଲରେଡ଼ି। ଦେଖ ଏଇଠି ଡେଟ୍ କ୍ଲାସ୍ ସବଜେକ୍ଟ ସବୁ ଦେଇଛି। 21 ଯେଉଁ ଜୁନ୍ରେ ଦେଖ, ପ୍ରଥମ ଦିନ ମନ୍ଡେ ସୋମବାର ସେଦିନ କ୍ଲାସ୍ ଦେଖ କ'ଣ ଅଛି, 1 ପ୍ରଥମ ଶ୍ରେଣୀ ଦେଖ, ଏଇଟା ହେଉଛି 1-8 ଏଲିମେଣ୍ଟାରୀ, ତେବେ 9ଟାରୁ ଆରମ୍ଭ ହେଇକି 10ଟାରେ ସରିବ, ସରି 10ଟା ଏ କ୍ଲାସ୍ 1ର ନାହିଁ, ଅଲଗା ଶ୍ରେଣୀର 10:30 ପର୍ଯ୍ୟନ୍ତ ଅଛି। ତା'ପରେ 9ଟାରୁ 9:30 ପ୍ରଥମ କ୍ଲାସ୍ 1 ଯେଉଁ ଅଛି ଟୁନା ଟୁନି ପଢ଼ାଯିବ, 9:30ରୁ 10 ବସ୍ତୁର ଗୁଣାବଳୀ, ତେଣୁ ଏଇ ଟାଇପ୍ର ଦେଖ 21 ତାରିଖରେ ପଢ଼ାଯିବ। ସେମିତି ଦେଖ 22 ତାରିଖରେ ତୁମର କ'ଣ ପଢ଼ାଯିବ କ୍ଲାସ୍ 1ର, 23 ତାରିଖରେ, 24, 25 ଏମିତି ସବୁ ଅଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଇଏ ଗଲା କ୍ଲାସ୍ 1। ସେମିତି ମୁଁ ଆଉ ଗୋଟେ ଦେଖେଇବି ଆପଣଙ୍କର କ୍ଲାସ୍ 2 ହେଲା, କ୍ଲାସ୍ 2 ଯେଉଁ ଅଛି ସେଥିରେ 21 ତାରିଖ ଦିନ କ'ଣ କ'ଣ ପଢ଼ାଯିବ ଦେଖ, ଗୋଟିଏ ଜାଣିଲେ ଆପଣ ସବୁ ଜାଣିପାରିବେ। 21 ତାରିଖରେ ମନ୍ଡେ ସୋମବାର କ୍ଲାସ୍ 2 ଦେଖ, ଏଠି 9ଟାରୁ ପଢ଼ାଯିବ ଚିତ୍ର ଦେଖି ଗପ କୁହ, 9:30ରୁ 10 ମଧ୍ୟରେ ଯେଉଁ ଅଛି ସେଥିରେ ଆପଣଙ୍କର କ'ଣ ପଢ଼ାଯିବ, 1ରୁ 9 ସଂଖ୍ୟକ ବସ୍ତୁକୁ ଗଣିବ, ତେଣୁ ଏଇ ଟାଇପ୍ର ଆପଣଙ୍କର ସବୁ ପଢ଼ା ହେବ। ତେଣୁ ଏଇଟା ଆମେ ଦେଖନ୍ତୁ। ସେହିପରି ଆପଣଙ୍କର 22 ତାରିଖରେ କ'ଣ ପଢ଼ାଯିବ, 23 ତାରିଖରେ କ'ଣ ପଢ଼ାଯିବ, 24, 25 ଏମିତି ସବୁ ଅଛି। ସେହିପରି ଆମେ ଦେଖାଯିବା ଯଦି 2 ତାରିଖ ପର୍ଯ୍ୟନ୍ତ ଚାଲିଲା କ୍ଲାସ୍ 3। ଓକେ, କ୍ଲାସ୍ 3ରେ ଆପଣ ସେ ଦେଖିପାରିବେ ଯେ 21 ତାରିଖ ଦିନ ସୋମବାର କ୍ଲାସ୍ 3 9:00 ରୁ 9:30 ଚିତ୍ର ଦେଖି ଗପ କୁହ, 9:30ରୁ 10 1ରୁ 9 ସଂଖ୍ୟକ ବସ୍ତୁକୁ ଗଣିବ, ତେଣୁ ଏଇ ଟାଇପ୍ର ଆପଣ ଏଇ ଟପିକ୍ର ପଢ଼େଇବେ ହେଲା ଏଇ କ୍ଲାସ୍ 3। ସେମିତି 22, 23, 24, 25 ସବୁ ଚାଲିବ। ତାପରେ ସେମିତି ଦେଖ ଆମେ ଦେଖାଇପାରିବା କ୍ଲାସ୍ 4, କ୍ଲାସ୍ ଚତୁର୍ଥ ଶ୍ରେଣୀ ପିଲା ସେମାନଙ୍କର କେମିତି ପଡ଼ିବ ଦେଖ। ସେମିତି 21 ତାରିଖରେ ସେମାନେ ସୋମବାର ଚତୁର୍ଥ କ୍ଲାସ୍ 9:00 ରୁ 9:30 ଆସିବ ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ଟିକି ଟିକି ପଦ୍ୟ ସେ ବିଷୟରେ ପଢ଼ିବେ 9:30ରେ, 10ଟାରୁ ଆଣିବା ଟ୍ରେଲର ଲେସନ୍ 1 ସେମାନଙ୍କର ଅଛି ପଢ଼ିବେ, 22, 23, 24, 25 ଏମିତି ସବୁ ଅଛି। ଓକେ, ତା'ପରେ ନେକ୍ସଟ ଦେଖ ଆମେ ଯିବା ଯେଉଁଟାକି କ୍ଲାସ୍ 5 ରେ ବି ସେମିତି ଆପଣମାନେ ଦେଖନ୍ତୁ କ'ଣ ପଢ଼ା ହେବ। 21 ତାରିଖ ସୋମବାର ପଞ୍ଚମ ଶ୍ରେଣୀ 9ଟାରୁ ପଢ଼ା ହେବ କୋଣ ଓ କୋଣର ମାପ, 9:30ରେ ଜାତୀୟ ଧ୍ୱଜା ଆମ ଉଡ଼ାଇର ଫର୍ଫର୍। ଓକେ, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର୍ଫର୍। ତା'ପରେ 10:00 ରୁ 10:30 ଦ ମଙ୍କି ଫ୍ରମ୍ ରିଗର୍, ଏଇ ଟାଇପ୍ର ତାଙ୍କ ଟପିକ୍। 22, 23, 24, 25, 26, 28, 29, 30 ଏମିତି ସବୁ ପଢ଼ା ହେବ। ନେକ୍ସଟ ଦେଖ ଆସୁଛି କ'ଣ ନା, ଦ୍ୟାଟ୍ ମିନ୍ସ କ୍ଲାସ୍ 6 ଯାଇକି 21ରେ ଏପଟା ଯିବ, 9:00 ରୁ 9:30 କ'ଣ ପଢ଼ା ହେଇଛି ଦେଖ, ଦ୍ୟାଟ୍ ମିନ୍ସ 1000ରୁ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବା ମାନେ ଇଏ ମ୍ୟାଥମେଟିକ୍ସ। ତା'ପରେ 9:30 ଚିତ୍ରର ସୂକ୍ଷ୍ମତାକୁ ନିରୀକ୍ଷଣ କରିବା, ଚିତ୍ରରେ ଘଟୁଥିବା ଘଟଣା କାର୍ଯ୍ୟ ଏବଂ ଚରିତ୍ରକୁ ଗପ ଭାବରେ ବୁଝିବା। ତା'ପରେ 10ଟାରେ ଅଛି ସାଇଟ୍ ପୋଏମ୍ ୱିଥ୍ କରେକ୍ଟ ପ୍ରୋନାଉନ୍ସିଏସନ୍, ଦ୍ୟାଟ୍ ମିନ୍ସ ଇଂଲିଶ। ତା'ପରେ ଏମିତି ତୁମର 22ରେ ଅଛି ଅଲଗା ସବୁ ଅଛି। ତେଣୁ ଆପଣମାନେ ତା'ପରେ ଦେଖିପାରିବେ କ୍ଲାସ୍ 7, ଏଠି ବି ସେମିତି ଆପଣମାନଙ୍କର 21 ତାରିଖ ସୋମବାର ସପ୍ତମ ପ୍ରଥମେ 9ଟାରେ କ'ଣ ନିଜ ପରିବେଶରେ ଏ ପଢ଼ାଯିବ, 9:30ରେ ଆମ ପାଖରେ ଥିବା ଛାପା ଲେଖାର ଅର୍ଥ ଏ ଟପିକ୍ ପଢ଼ାଯିବ, 10ଟାରେ ଏ ଟପିକ୍ ପଢ଼ାଯିବ। ସେମିତି ସବୁ ବାରରେ ଅଛି କେଉଁ କେଉଁ ଦିନ କ'ଣ କ'ଣ ପଢ଼ାଯିବ, ସେମିତି ଆପଣମାନେ ଦେଖିପାରିବେ। ଅଷ୍ଟମ
ओके अष्टमी भी सेमती आपर पढ़ा हम जोटा कि बहुत बहुत इम्पोर्टाट एक जून में आपण मर अच्छी मंडे अष्टम क्लास 9 कौन पढ़ा हो पढ़े 9:30 पढ़े 10 10 10:30 भी आपड़े सेमती 22 तारीख आपणकर जहाँ सब अच्छी 23 कौन पढ़े 24 कौन पढ़े 25 कौन पढ़े एंड 28 कौन पढ़े 29 कौन पढ़े ओके 30 तारीख 1 तारीख दिन कौन पढ़े सेमती 2 तारीख दिन कौन पढ़े सब प्रकार ये अच्छी देख ये तो गला आपड़ा कौन कौन टॉपिक तो इम्पोर्टेंट कथ हो आपड़ ये जो एकेडमिक कैलेंडर को किपर डाउनलोड करेंगे से डाउनलोड पर आम नेक्स्ट गोटे वीडियो नहीं कि आसबू से वीडियो आम कहूँ केमी आपड़ा पीडीएफ डाउनलोड करेंगे ओके से विषय में डिस्कशन करा ओके वीडियो भल लगे लाइक करेंगे कमेंट करेंगे शेयर करेंगे ओके बाय बाय।